ଓଡ଼ିଆ ଲୋକ ସାହିତ୍ୟ ପାର୍ଟ 3 ଲୋକ କାହାଣୀର କେଉଁଠି କ୍ଷୁଦ୍ରତମ ଅଥଚ ଅସ୍ଥିର ଉପାଦାନ ଭାବସାର ବା ମୋଟିଭ। କିଏ ଲୋକଗୀତକୁ ବୋଲା ହେଉଥିବା ଗୀତ ଓ ବୋଲା ହେଉନଥିବା ଗୀତ ଭାବରେ ମୂଳତଃ ଦୁଇ ଭାଗରେ ବିଭକ୍ତ କରିଛନ୍ତି କୁଞ୍ଜ ବିହାରୀ ଦାସ। ଲୋକ କାହାଣୀର କ୍ଷୁଦ୍ରତମ ଏକକ ଭାବେ ପ୍ରକାର୍ଯ୍ୟକୁ କିଏ ନିର୍ଦ୍ଦିଷ୍ଟ କରିଥିଲେ? ଭ୍ଲାଦିମିର ପ୍ରଭ୍ ବା ଭି ପ୍ରଭ୍। ଫୋକଲୋର ଶବ୍ଦଟିର ପ୍ରଥମ ପ୍ରଚଳନ କାଳ କେଉଁଠି? 1846। ଘୋଡ଼ା ନାଚର ଘୋଡ଼ା କାହାର ପ୍ରତୀକ? ବାସୁଳୀ। ଲକ୍ଷ୍ମୀନାରାୟଣ ସାହୁଙ୍କର ଗାନ୍ଧର୍ବିକା ଶତଦଳ ଏକ ବିବିଧ ଆଦିବାସୀ ସମ୍ପ୍ରଦାୟର ଲୋକଗୀତର ସଂଗ୍ରହ। ଲୋକବିଶ୍ୱାସ ଅନୁଯାୟୀ ଦାସକାଠିଆ ସୃଷ୍ଟି ମୂଳରେ କିଏ? ହନୁମାନ। ଭାରତ ଲୀଳାରେ କେଉଁ ଦୁଇ ଚରିତ୍ର ସମ୍ପୃକ୍ତ? ଅର୍ଜୁନ ଓ ସୁଭଦ୍ରା। ଲୋକନାଟକରେ ଭୂମିକା ଦୃଷ୍ଟିରୁ କିଏ ସମୟ ପର୍ଯ୍ୟାୟବାଚୀ ଚରିତ୍ର? ବିବେକ ଓ ନିୟତି। ଗ୍ରାମଦେବୀ ଭାବରେ କେଉଁ ଦେବୀ ସର୍ବତ୍ର ପୂଜିତ? ମଙ୍ଗଳା। ଦେବୀ ମାସ କେଉଁ ମାସକୁ କୁହାଯାଏ? ଆଶ୍ୱିନ। ଘୁମୁରା ନୃତ୍ୟ ମୁଖ୍ୟତଃ କେଉଁଠାରେ ପରିଲକ୍ଷିତ ହୁଏ? କଳାହାଣ୍ଡି। ଲୋକ କାହାଣୀର କ୍ଷୁଦ୍ରତମ ଏକକକୁ ଭ୍ଲାଦିମିର ପ୍ରଭ୍ କେଉଁ ନାମରେ ଚିହ୍ନିତ କରିଥିଲେ? ଫଙ୍କସନ୍। ଲୋକମାନଙ୍କ ମଧ୍ୟରେ ପ୍ରଚଳିତ ସମସ୍ତ ଚାଲିଚଳନ, ଆଚାର ବିଧିର ବିଶ୍ୱାସବୋଧ, ନ୍ୟାୟନୀତିକୁ କ'ଣ କୁହାଯାଏ? ଲୋକ ସଂସ୍କୃତି। କେଉଁ ଦେବତା ଲୋକଦେବତା ଭାବରେ ପୂଜ୍ୟ? ଶିବ। ପ୍ରବଚନର ପ୍ରକୃତ ଅର୍ଥ କ'ଣ? ପ୍ରକୃଷ୍ଟ ବଚନ ବିଧି। ଯୁଦ୍ଧ ସମୟରେ କେଉଁ ଗୀତ ବୋଲାଯାଏ? ସମର ବୋଲି। ଭାରତ ଲୀଳାର ମୁଖ୍ୟ ଚରିତ୍ର କିଏ? ଶ୍ରୀକୃଷ୍ଣ। କୋକମିନା ଲୋକ ସାହିତ୍ୟର କେଉଁ ବିଭାଗ ସହିତ ଜଡ଼ିତ? ଶିଶୁଗୀତ। ଭାରତବର୍ଷର ପ୍ରଥମ ଲୋକଗୀତ ସଂକଳନର ନାମ କ'ଣ? ଦକ୍ଷିଣ ଭାରତୀୟ ଲୋକଗୀତ 1872 ପ୍ରକାଶିତ। ଦଧିନାଟ କେଉଁ ଅଞ୍ଚଳରେ ପ୍ରଚଳିତ? ଉତ୍ତର ଓଡ଼ିଶା। ଜହ୍ନି ଓଷା କେଉଁ ମାସରେ ପାଳିତ ହୁଏ? ଆଶ୍ୱିନ ମାସରେ। ଲୋକଗୀତକୁ କେତେ ଭାଗରେ ବିଭକ୍ତ କରିଛି? ଦୁଇ ଭାଗରେ, ବ୍ୟକ୍ତିନିଷ୍ଠ ଓ ଗୋଷ୍ଠୀନିଷ୍ଠ। ଲୋକନାଟ୍ୟର ପ୍ରାଥମିକ ରୂପ କ'ଣ? ସ୍ୱାଙ୍ଗ। ରସର କେଳି କାହାର ଏକ ଲୋକଭିତ୍ତିକ ଗୀତ? ପଶ୍ଚିମ ଓଡ଼ିଶା। ଯେଉଁ ସାହିତ୍ୟ ଲୋକଗ୍ରାହ୍ୟ ତାହାକୁ ଲୋକସାହିତ୍ୟ ବୋଲି କିଏ କହିଛନ୍ତି? ରବୀନ୍ଦ୍ରନାଥ ସାହୁ। ପ୍ରବାଦର ଆଭିଧାନିକ ଅର୍ଥ? କିମ୍ବଦନ୍ତୀ। ମୋଗଲ ତାମସାରେ କେଉଁ ଶାସକମାନଙ୍କର ବିଳାସମୟ ଜୀବନଚିତ୍ର ଚାରିତ୍ରିକ ସ୍ଖଳନ ବର୍ଣ୍ଣିତ? ପଠାଣ ଶାସକ। ଝୁମର ନୃତ୍ୟ ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧି ଅର୍ଜନ କରିଛି? ସୁନ୍ଦରଗଡ଼। ଜାତକ କଥାରେ ସଂକଳିତ ଲୋକଗଳ୍ପଗୁଡ଼ିକ ବୌଦ୍ଧ ଯୁଗ ସମୟର। ମୁଣ୍ଡରେ ଠେକା ପାଦରେ ଠେଲ, ବଇଦ ସାଙ୍ଗରେ କରିବ ଗେଲ। ଏହା କେଉଁ ପ୍ରକାରର ଲୋକୋକ୍ତି? ପ୍ରବଚନ। ଦେଶିଆ ନାଟ କେଉଁ ଅଞ୍ଚଳର? ଦକ୍ଷିଣ ଓଡ଼ିଶା। ବାଟବସାରେ କେଉଁ ଦେବତାଙ୍କୁ ପୂଜା କରାଯାଏ? ଯମ। ପାଲାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଦୁଇ, ଠିଆ ପାଲା ଓ ବୈଠକୀ ପାଲା। ଲୀଳାର ଆକ୍ଷରିକ ଅର୍ଥ କ'ଣ? କ୍ରୀଡ଼ା। ପୁରୀ ଜିଲ୍ଲାର ଟାଙ୍ଗୀ ଅଞ୍ଚଳରେ ମଧୁମଙ୍ଗଳ ନାମକ କୃଷ୍ଣଲୀଳା କେତେ ଦିନ ଧରି ଅଭିନୀତ ହୁଏ? 48 ଦିନ।